सन्देह पाठ्यक स्वागत करें कंटिन्यू करा विक्षोभ विशृंखला भारतीय मानक भूमिका गत काली जो पाराग्राफ पढ़ी से पारा लास्ट लाइन टाउर रिपीट कर जो मैंने प्रभूत अर्थर अधिकारी हो गणतंत्र नामक समाज शोषक होती जाणी बुझी तलस्तर को ओह्ल आस तलस्तर को ओह्ल आस मैंने साधारण व्यक्ति मान सा समाजस्पंद हूँ से मैंने निजकू उच्च अच्छा भावतु ना शासन दायित्व थिले अर्थर मालिक होते से सब जो सामर्थ्य अधिक भावुंट सी हूँ प्रकृति में बड़ समस्या एवं से समस्या से मुक्ति भाव चाहू था अर्थ तो छाड़ पारे अर्थ छाड़े भी कहीं कारण अर्थ तो भगवान शक्ति छाड़ा कहुन किंतु अर्थ को लेकिन दाम्भिकता देखा स्तर स्तर को ओह्ल आस अर्थ साधारण व्यक्ति मैंने जहाँ अर्थ था न था से मैंने जो प्रकार अवस्था अच्छा मानसिक स्तर में से प्रकार हवा दरकार निज भितर गोटे अजथा गर्व अहंकार गोटे घमंड मो पाखर अर्थ अच्छी हुए तो मु समस्त को साहय करपे सा साय कर आनंद पाती से सब कौन खोजुए ताके साहय मगतु ताके साहय मगतु ते साय मगतु मान तुम्हारे आर्थिक स्तर में निम्न होता तल स्तर होता एवं तर आवश्यकता सब असुविधा था पाखे जदि सफिसीयंट अर्थपाई मुझे प्रार्थना करी तब मोर यह सामर्थ्य चल यही जन भगवान प्रार्थना कर प्रभु मोर जी अर्थ अच्छे से अर्थ समस्त पाखे दि भगवान ताकि बेसी दि से प्रार्थना कहीं करते हुए तो दानी जी से सब भगवान प्रार्थना कर मत एति सामर्थ्य जो मु दुखी रंकी गरीब सेवा करें तो मैं दुखी रंकी गरीब सब था सब धनी थाएँ मुझे सेवा कर दुखी रंकी गरीब दरिद्र जो अच्छा से समाज सामान स्तर को चली आसतु समस्त स्तर गोटे प्रकार हो जाऊ कहीं दुख में न भोगतु ये प्रकार प्रार्थना आम कर अतीत मुनि ऋषि मैंने जो प्रार्थना कर सर्वे भवंतु सुखीन समस्ते खुशी रह कौन से स्वतंत्र व्यक्ति विशेष प्रार्थना ना निजपाई तो आद ना मु सुखरे रुहे हे प्रभु मत सुखरे रख ये प्रार्थना से मैंने केवे भी करना मो बा मो परिवार एपर मो देशवासी ता भी नुह सर्वे भवंतु सुखीन समस्ते खुशी रह ये उच्चकोटर जो मनोभाव जो महानता भारत बर्ष ही केवल देखा मिले भारत सब बेले से उदार अति उदार से चाहे ये समग्र विश्व में जिते व्यक्ति अच्छा जिते मनुष्य अच्छा समस्त जो अवस्था अच्छी मानसिक शारीरिक आर्थिक इत्यादि सब अवस्था ये एका स्तर को जो बोली कहूनि समस्त सामान स्तर हो जाऊ नुह कितु समस्ते संतोष जीवन बचत संतुष्ट रुहतु जहाँ जहाँ आवश्यकता अच्छे भगवान पूरण करतु समस्त खुशी रे रही से कहला जे प्रपति कौन लिखिले से मैंने जाणी बुझी तल स्तर को ओह्ल आस जाणी बुझी मैंने कनसीयसली सचेतन भाव विपद पड़ू से तल को ओह्लातु सेमती कहुन
ଏମିତି ଗୋଟେ ବିପଦ ପଡ଼ିଲା ଯେ ବାଜେଇ ସେ ତଳସ୍ତରକୁ ଚାଲି ଆସିଲେ, ଯେଉଁ ଉପରେ ଘମଣ୍ଡ ଦେଖୁଛେ ଆଉ ସେ ଘମଣ୍ଡ ନାହିଁ, ସେମିତି ନୁହଁ, ନା ସେମିତି ନୁହଁ, ସିଏ କନସିୟସ୍ଲି ସଚେତନ ଭାବରେ ବୁଝିପାରିବେ ଯେ ମୁଁ ଏଇ ଅବସ୍ଥାରେ ଥାଇକି ଯେଉଁ ମନୋଭାବରେ ରହୁଛି, ମୋ ମନୋଭାବଟା ତଳେ, ସିଏ ତଳକୁ ଓହ୍ଲି ଆସିବେ, କ'ଣ ସିଡ଼ି ଉପରେ ଠିଆ ହେଇଛନ୍ତି ଉପର ମହଲା ତଳକୁ ଆସିବେ, ତା ନୁହଁ, ଚେତନାର ସ୍ତରରେ ଯାହା ତାଙ୍କର ସାମର୍ଥ୍ୟ ଥିଲେ ମଧ୍ୟ, ଆର୍ଥିକ ଥାଉ, ପ୍ରତିପତ୍ତି ଥାଉ, ସାମାଜିକ ଥାଉ, କିମ୍ବା ଶାସନଗତ କ୍ଷମତା ଥାଉ, ରାଜନୈତିକ କ୍ଷମତା ଥାଉ, ଯେଉଁ କ୍ଷମତା ବି ଥାଉ ତାଙ୍କର, ତଥାପି ସେ ସାଧାରଣ ଭାବରେ ନିଜକୁ ଅନ୍ୟମାନଙ୍କ ସହିତ ସମାନ ବୋଲି ନିଜ ଭିତରେ ଧାରଣା ଜାଣିବେ, ବିଚାର କରିବେ, ଏଇଟା ହେଉଛି ଆବଶ୍ୟକତା। ରାଜନୀତି କ୍ଷେତ୍ରରେ ଯେଉଁ ସ୍ୱାର୍ଥପରତା, ଅନ୍ୟାୟ ଓ ମିଥ୍ୟାଚାର ଚାଲିଛି, ତାହାର ପରିବର୍ତ୍ତନ ହେବା ଏକାନ୍ତ ଆବଶ୍ୟକ। ରାଜନୀତି କ୍ଷେତ୍ରରେ କାଲି ନା କ'ଣ ସେ ସଦ୍ଗୁରୁ ବୋଲି ଜଣେ କୁହନ୍ତି, ତାଙ୍କର ଗୋଟେ ମେସେଜ ପଢ଼ୁଥିଲି, ଆଗେ ନେତାଟିଏ ହେବା ପାଇଁ କ'ଣ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ନେତାଟିଏ ହେବା ପାଇଁ କ'ଣ କରିବ, ଭଲ ନେତା ହେଲେ କ'ଣ କରିବା ଦରକାର, ନା 100 ଜଣ କି 200 ଜଣ 300 ଜଣଙ୍କୁ ସଜାଗ କରିଦିଅ, ସାଙ୍ଗରେ ନେଇଆସ, ରାସ୍ତା ବନ୍ଦ କରିଦିଅ, ଭଙ୍ଗାଭଙ୍ଗି ରୁଜା କର, ଏ ହେଲା ଗୋଟେ ଉତ୍ତମ ନେତାର ସାମର୍ଥ୍ୟ ବର୍ତ୍ତମାନ ପରିଚୟ। ଏବେ ବହୁତ ରିସେଣ୍ଟ ବି ସେ ଭିଡ଼ିଓଟା ଭାଇରାଲ ହେଇଛି, ତା ଅର୍ଥ ହେଉଛି ରାଜନୀତିରେ ଯିଏ ରହୁଛନ୍ତି ସେମାନଙ୍କର ଗୋଟେ ମନୁଷ୍ୟତ୍ୱ ଯେଉଁଟା ସେଟା ବହୁତ ନିମ୍ନମାନଙ୍କୁ ଚାଲିଯାଇଛି, ସେ ସେଇ ଧାରାରେ ସେଇ ଅବସ୍ଥାରେ ରହିବାକୁ ଚେଷ୍ଟା କରନ୍ତି। କୁହାହେଉଛି ରାଜନୀତି ଯେଉଁ ସ୍ୱାର୍ଥପରତା, ରାଜନୀତି କ୍ଷେତ୍ରରେ ଯେଉଁ ସ୍ୱାର୍ଥପରତା, ଅନ୍ୟାୟ ଓ ମିଥ୍ୟାଚାର ଚାଲିଛି, ଏଇଟା ଏତେ ସ୍ୱାଭାବିକ ହେଇଗଲାଣି ଯେ କାହାରି ଖରାପ ଲାଗୁନି। ରାଜନୀତି ଯେଉଁମାନେ କାମ କରୁଛନ୍ତି, ଏ ସ୍ୱାର୍ଥପରତା, ଅନ୍ୟାୟ, ମିଥ୍ୟାଚାର ଇତ୍ୟାଦି ଏସବୁ ରକ୍ତରେ ରହିଗଲାଣି, ଆଉ ଖରାପ ଲାଗୁନି। ମାନେ ରାଜନୈତିକ ବ୍ୟକ୍ତି ନିଶ୍ଚୟ ସତ୍ୟବାଦ ହେଇଥିବେ, ନିଶ୍ଚୟ ଅନେଷ୍ଟ ହେଇଥିବେ, ନିଜେ ହେଇଥିବେ, ଇଏ ବିଶ୍ୱାସ କରିବନି, କେଉଁଠି କୋଟିରେ ଗୋଟିଏ କି ଥିବେ ସିନା, କିନ୍ତୁ ବିଶ୍ୱାସ କରନ୍ତି ହଁ ହଁ ନିଶ୍ଚୟ ଥିବେ, ଆର ପରିବର୍ତ୍ତନ ହେବା ଏକାନ୍ତ ଆବଶ୍ୟକ। କାରଣ ସେମାନେ ଶାସନ ଦାୟିତ୍ୱରେ ରହୁଛନ୍ତି ନା, ଯେଉଁମାନେ ରାଜନୀତି କରୁଛନ୍ତି କେତେବେଳେ ନା କେତେବେଳେ ସେଇମାନେ ହିଁ ଶାସନ ଦାୟିତ୍ୱରେ ରହୁଛନ୍ତି, ତେଣୁ ସେମାନଙ୍କର ଏସବୁ ପରିବର୍ତ୍ତନ ହେବା ଦରକାର। ଜନସମାଜର ଆତ୍ମା ଏହା ବିରୁଦ୍ଧରେ ବିପ୍ଳବୀ ହୋଇଉଠୁଛି ବର୍ତ୍ତମାନ ମଣିଷମାନଙ୍କ ଭିତରେ, ଯେଉଁ ଗୋଟେ ବିପ୍ଳବ ଆତ୍ମା ଜାଗ୍ରତ ହେଲାଣି, ମଣିଷମାନଙ୍କ ଭିତରେ ଆତ୍ମା ଜାଗ୍ରତ ହେଲାଣି, ଏବଂ ଗୋଟେ ବିପ୍ଳବ ବିକ୍ଷୋଭ ଗୋଟେ ବିପ୍ଳବ ଆରମ୍ଭ ହୋଇଗଲାଣି, ସବୁଆଡ଼େ ଅସନ୍ତୋଷ। କିନ୍ତୁ ଏସବୁର ଏକମାତ୍ର ଭିତ୍ତି ହେଲା ଆଧ୍ୟାତ୍ମିକ ଶକ୍ତି ଓ ଚେତନାରେ ପ୍ରତିଷ୍ଠା ଲାଭ କରିବା, ଯେଉଁ କହନ୍ତିନି ବେସିକ କଣ୍ଡିସନ୍ସ କ'ଣ, ସର୍ତ୍ତ କ'ଣ ଏଥିପାଇଁ କୁହାହେବା, ଯାହା ସବୁ କୁହାଗଲା, ରାଜନୀତି କ୍ଷେତ୍ରରେ ହେବା ଦରକାର, ଶାସନ ଯେଉଁମାନେ ଅର୍ଥର ଅଛନ୍ତି ତାଙ୍କୁ କ'ଣ କରିବାକୁ କୁହାଗଲା, ଇତ୍ୟାଦି ଇତ୍ୟାଦି କରିବା ପରେ ବର୍ତ୍ତମାନ କୁହାହେଉଛି ଏସବୁର ଏକମାତ୍ର ଭିତ୍ତି ହେଲା ଆଧ୍ୟାତ୍ମିକ ଶକ୍ତି ଓ ଚେତନାରେ ପ୍ରତିଷ୍ଠା ଲାଭ କରିବା, ଏଇଟା ହେଉଛି ସର୍ତ୍ତ, ଏଇଟା ଆବଶ୍ୟକତା। ଆକୁ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ ତାହେଲେ ଆଧ୍ୟାତ୍ମିକ ଶକ୍ତି ଓ ଚେତନାରେ ପ୍ରତିଷ୍ଠା ଲାଭ କରିବାକୁ ପଡ଼ିବ। ଧରାଯାଉ ମୁଁ ଭାଷଣ ଦେବି, ଏଇସବୁ ହେଇଛି ପଢ଼ିଲି ପାର୍ଟିକୁଲାରରେ କହିଲି, ଯେଉଁମାନେ ଶୁଣୁଛନ୍ତି ବିଭିନ୍ନ ଜାଗାରେ ସମସ୍ତେ କହିଲେ ଭାଇ ବହୁତ ବଢ଼ିଆ ବୁଝାଉଛନ୍ତି, ବଢ଼ିଆ କହୁଛନ୍ତି, ଆଉ ମୁଁ ନିଜେ ମୁଁ ବୁଝିବି କହିବି ନା, ଆଉ ହେବ ତମମାନେ ନା, ମୁଁ ହେବିନି, ମୁଁ ହେବିନି, ସେ ସମୟ ପଳାଇଲାଣି, ସେ ସମୟ ପଳାଇଲାଣି ଯେ କହିଦେଇକି ରହିଯିବା ଏବଂ ଅନ୍ୟମାନଙ୍କୁ, ଟୁ ନୋ ଇଜ୍ ଗୁଡ୍, ଟୁ ଲିଭ୍ ଇଜ୍ ବେଟର୍, ଟୁ ବି ଦ୍ୟାଟ୍ ଇଜ୍ ପରଫେକ୍ଟ, ମାଙ୍କର ମେସେଜ୍ ହେଲା, ମାଙ୍କର ମେସେଜ୍ ତ ନୋ ଇଜ୍ ଗୁଡ୍, ଟୁ ନୋ ଇଜ୍ ଗୁଡ୍ ମାନେ ଜାଣିବାଟା ଭଲ, ଟୁ ଲିଭ୍ ଇଜ୍ ବେଟର୍, ତାକୁ ଜୀବନରେ ବଞ୍ଚିଲୁ ଆମେ ତାହେଲେ ଆଉ ଟିକେ ଭଲ, ଟୁ ବି ସେଇଆ ହୋଇ ଉଠିବା, ଦ୍ୟାଟ୍ ଇଜ୍ ଦି ପରଫେକ୍ଟ, ସେଇଟା ହେଉଛି ସମ୍ପୂର୍ଣ୍ଣ, ଏଇଟା ପୂର୍ଣ୍ଣତା। ତେଣୁ ଆମକୁ କ'ଣ ହେବାକୁ ପଡ଼ିବ,
ଟୁ ନୋ ରେ ରହିବା ଟୁ ଲିଭକୁ ଯିବା ନୋ ପରେ ଲିଭକୁ ଯିବା ଲିଭ ଇଜ୍ ବେଟର ତାପରେ ଟୁ ବି ଦ୍ୟାଟ୍ ଇଜ୍ ପରଫେକ୍ଟ ସେଇଟା ସ୍ୱାଭାବିକ ଭାବରେ ଆସିବ ଆଗେ ତାକୁ ଜୀବନରେ ବଞ୍ଚିଲା ପରେ ସେଇ ସତ୍ୟକୁ ଆଧ୍ୟାତ୍ମିକ ସତ୍ୟକୁ ଜୀବନରେ ବଞ୍ଚିଲା ପରେ ସିଏ ଆମକୁ ସେ ଧାରାରେ ନେଇ ପ୍ରତିଷ୍ଠିତ କରିବ ଯଦି ଆମମାନେ ଆଧ୍ୟାତ୍ମିକ ଶକ୍ତିର ଆଶ୍ରୟ ଜୀବନ କର୍ମ ସ୍ୱଭାବର ପରିବର୍ତ୍ତନ ନ କରି ଉର୍ଦ୍ଧ୍ୱକୁ ଉଠି ନ ଯାଉ ତେବେ ଅନ୍ଧକାର ଧ୍ୱଂସ ପାଇବ ଅନ୍ଧକାର ଧ୍ୱଂସ ପାଇବୁ ନଚେତ ଆସୁରିକ ଶକ୍ତି ଦ୍ୱାରା କବଳିତ ହେବୁ କମ୍ୟୁନିଜମର ଏକଛତ୍ରବାଦ ରାକ୍ଷାସଳ ମଧ୍ୟରେ ପଡ଼ିବୁ କମ୍ୟୁନିଜମର ପ୍ରୋବ୍ଲେମ କ'ଣ କମ୍ୟୁନିଜମର ପ୍ରୋବ୍ଲେମ ହେଉଛି ତାଙ୍କର ହେଉଛି ସମସ୍ତେ ସମାନ ଆମ ରାଜ୍ୟରେ ସମସ୍ତେ ସମାନ ଏଠି କିଏ ବଡ଼ ଲୋକ ନାହାନ୍ତି କିଏ ଗରିବ ନାହାନ୍ତି କିଏ ନାହାନ୍ତି କିନ୍ତୁ କେମିତି ସମାନ କରାହେଉଛି କେମିତି ସମାନ କରାହେଉଛି ଧରାଯାଉ ଜଣେ ମୋଟା ଲୋକ ଆଉ ଜଣେ ପତଳା ଲୋକ ନାହିଁ ଆମର ସମାନ ରହିବେ କେମିତି ସମାନ ହେବେ ସେଠୁ ଗୋଟେ ମେସିନ୍ ତିଆରି କରିବ ମୋଟା ଲୋକ ତା ଭିତରେ ପୁରେଇକି ଆସ୍ତେ ଆସ୍ତେ ପତଳା କରିକି ବାହାର କରିବ ଜବରଦସ୍ତି ଯଦି କାହା ପାଇଁ ଅର୍ଥ ଅଛି ତାକୁ ଲୁଣ୍ଠନ କରି ନେଇଆସ ଛଡ଼େଇକି ନେଇଆସ ସମାନ କାହିଁକିନା ତାଙ୍କଠୁ ଅର୍ଥ ନେଇ ଆସିଲେ ଗରିବମାନଙ୍କୁ ବାଣ୍ଟିଦେଲେ ଗରିବମାନେ ଆମ ବଡ଼ ଲୋକମାନେ ମିଶିକି ସମାନ ହେଇଗଲେ ଗୋଟା ହେଇଗଲେ ତାକୁ କୁହନ୍ତି ଆସୁରିକ ଆମେ ଅନ୍ଧକାରରେ ଧ୍ୱଂସ ପାଇବୁ ନଚେତ ଆସୁରିକ ଶତ୍ରୁ ଦ୍ୱାରା କବଳିତ ହେବୁ ଯଦି ଆମେ ଆଧ୍ୟାତ୍ମିକ ଶକ୍ତିରେ ଆଶ୍ରୟ ଜୀବନ କର୍ମ ସ୍ୱଭାବର ପରିବର୍ତ୍ତନ ନ କରି ସ୍ୱଭାବ ପରିବର୍ତ୍ତନ କରିବାନି କିମ୍ବା ଉର୍ଦ୍ଧ୍ୱକୁ ଉଠି ଯିବାନି ସ୍ୱଭାବର ପରିବର୍ତ୍ତନ ହେଲେ ହିଁ ଆମେ ଉର୍ଦ୍ଧ୍ୱକୁ ଚେତନାରେ ଯିବୁ ତା ନ କରି ଆମେ ଜୀବନ ବଞ୍ଚୁଛୁ ତାହେଲେ ଅନ୍ଧକାରରେ ଧ୍ୱଂସ ପାଇବୁ ଅନ୍ଧକାର ଧ୍ୱଂସ ପାଇବୁ ମାନେ ଅନ୍ଧକାର ଭିତରେ ସବୁଦିନ ରହିଥିବୁ ସଢ଼ି ହେଇଯିବ କ'ଣ ସେ ଧ୍ୱଂସ ନୁହଁ ଆଉ କ'ଣ ଧ୍ୱଂସ ନୁହଁ କ'ଣ ଧ୍ୱଂସ ମାନେ କ'ଣ ପୋଡ଼ି ପାଡ଼ିକି ପାଉଁଶ କରିଦେବା କି ମଣିଷ ସମାଜ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି ସେ ଯଦି ସ୍ୱାଭାବିକ ଭାବରେ ସେଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଇଚ୍ଛା ନ କରେ ଚେଷ୍ଟା ନ କରେ ସବୁଦିନ ଏମିତି ରହିଥିବ ଆକୁ କେଉଁ ପ୍ରକାର ସମାଜ ବୋଲି କହିବା କେଉଁ ପ୍ରକାର ଅବସ୍ଥା ବୋଲି କହିବା ସବୁଦିନ ଏଠି ପଡ଼ିକି ରହିଥିବ ପଶୁ ସାଙ୍ଗେ ସମାନ ବିଶେଷ କିଛି ଫରକ ନୁହେଁ ଅତୀତରେ ଏସବୁ ଆମେ ଚିନ୍ତା କରୁନଥିଲୁ କାରଣ କୌଣସି ସ୍କୋପ୍ ନଥିଲା କୌଣସି ଉପାୟ ବାଟ ନଥିଲା ମାସିକ ଆସିଲା ପରେ ଅତିମାନ ଶକ୍ତି ଅବଧାନ କରିସାରିଲା ପରେ ତ କାମ ସରିଗଲା ନା ଗେଟ୍ ରେଡ଼ି ଅଛି ରାସ୍ତା ତିଆରି ହେଇଛି ଗେଟ୍ ଖୋଲା ଅଛି ତୁମକୁ ଖାଲି ଯିବା ପାଇଁ ପଡ଼ିବ ସେ ବାଟ ସେଇ କଥା ଯଦି ଆମେ ନ କରୁ ତାହେଲେ ଅନ୍ଧକାରରେ ରହିକି ଧ୍ୱଂସ ହେଉ ନଚେତ ଅନ୍ଧକାର ଧ୍ୱଂସ ନ ପାଇଲେ କ'ଣ ହେବ ନା ଆସୁରିକ ଶକ୍ତି ଦ୍ୱାରା କବଳିତ ହେବୁ ଦୁଇଟା ଯାକ ସମାନ ବର୍ତ୍ତମାନ ସେ ଆସୁରିକ ଶକ୍ତିର ପ୍ରଭାବ ରହୁଛି ହୁଏତ କବଳିତ ହେଇନୁ କିଛିଟା ସଚେତନ ଅଛୁ ଯେ ଆସୁରିକ ପ୍ରକୃତିରେ ଅଛୁ ବୋଲି ଜାଣୁଛୁ ସେତେବେଳେ ସବୁ ଅସୁରମାନଙ୍କର କ'ଣ ଅସୁରମାନଙ୍କର ଯେଉଁ ସ୍ୱଭାବ ସେମାନେ ଜାଣୁଛି କ'ଣ ସେଇଟା ତାଙ୍କର ଖରାପ ସ୍ୱଭାବ ବୋଲି ତାଙ୍କ ପାଇଁ ସ୍ୱାଭାବିକ ନା ସେଇଟା ସ୍ୱାଭାବିକ ତାଙ୍କ ପାଇଁ ଯେମିତି ଆମର ମସ୍ତିଷ୍କ ବୁଦ୍ଧି ପ୍ରୟୋଗ କରିକି ଆମେ ଚିନ୍ତା କରିପାରୁଛୁ ଏଇଟା ଆମ ପାଇଁ ସ୍ୱାଭାବିକ ସେ ଚିନ୍ତା କରିପାରୁନି ହେଲେ ତା ପାଇଁ ସ୍ୱାଭାବିକ ଆମର ଯେମିତି ଚିନ୍ତାରେ ଆମେ ବୁଝିପାରୁଛୁ ଏଇଟା ଭଲ କି ମନ୍ଦ ସେମାନେ ବୁଝିପାରୁନାହାନ୍ତି ଭଲ କି ମନ୍ଦ ଦୁଇଟାକ ସ୍ୱାଭାବିକ ଆମ ପାଇଁ ଏଇଟା ସ୍ୱାଭାବିକ ସେଇଟା ତାଙ୍କ ପାଇଁ ସ୍ୱାଭାବିକ ଅସୁରମାନେ ବୁଝିପାରନ୍ତିନି କେଉଁଟା ଖରାପ ତାଙ୍କ ପାଇଁ ସବୁଗୁଡ଼ାକ ସ୍ୱାଭାବିକ ତାଙ୍କ ପାଇଁ ଆମେ ଯଦି ଏପଟେ ନ ଯାଉ ଧ୍ୱଂସ ହଉ ନହେଲେ ଆସୁରିକ ପ୍ରକୃତିରେ ଆସୁରିକ ଶକ୍ତି ଦ୍ୱାରା କବଳିତ ହେବୁ ତାମାନେ ସେମିତି ଗୋଟେ ଆଖି ବଡ଼ ବଡ଼ ହେଇଯିବ ନାହିଁ ନିଶ ବଡ଼ ହେଇଯିବ ନାଲ ନାଲ ହେଇଯିବ ମୋଟା ହେଇଯିବ ସେ ନୁହଁ ଆମ ଭିତରେ ଆମ ଚେତନାରେ ସେ ଆସୁରିକ ପ୍ରବୃତ୍ତି ପ୍ରବେଶ କରିଯିବ ଆମ ଭିତରେ ସବୁ ସ୍ୱଭାବ ନଷ୍ଟ ହେଇକି ଗୋଟେ ଗୋଟେ ଅସୁର ପ୍ରକୃତିରେ ଆମେ ବଞ୍ଚୁ ହିଂସା ଦ୍ୱେଷ ପରସ୍ପର କାମନା ବାସନା ଅହଂ ସ୍ୱାର୍ଥ ନେଇକି କେବଳ ଜଳି ପୋଡ଼ି ମରିବୁ ତେଣୁ ଏଇ ଦୁଇଟାକୁ ଆଭଏଡ଼ କରିବାକୁ ପଡ଼ିବ ଅନ୍ଧକାର ଶକ୍ତି ଭିତରେ ନୁହଁ
ଅନ୍ଧକାର ଭିତରେ ନୁହଁ କିମ୍ବା ଆଶ୍ରୟ ଶକ୍ତିର ପ୍ରଭାବ ନୁହଁ। ଆଉ ଗୋଟେ କହୁଛନ୍ତି କ'ଣ ନା କମ୍ୟୁନିଜମର ଏକ ଛତ୍ରବାଦର ରକ୍ଷା ସକାରୀ ମଧ୍ୟରେ ପଡ଼ିବ। ବର୍ତ୍ତମାନ ସେଇଟା ଗୋଟେ ବଡ଼ ସମସ୍ୟା ସେତେବେଳେ ଥିଲା, ବହୁତ ବଡ଼ ସମସ୍ୟା, ବର୍ତ୍ତମାନ ଟିକେ ଭାଙ୍ଗିଗଲାଣି। ରଷିଆନ୍ କମ୍ୟୁନିଜିମ୍ ଭାଙ୍ଗିଗଲା ପରେ ପୃଥିବୀରେ କମ୍ୟୁନିଷ୍ଟ ଯେଉଁ କମ୍ୟୁନିଜିମ୍ ବାଦଟା ଯେଉଁ ଥିଲା ସେଇଟା ଆଉ ସେତେ ନାହିଁ। ଅଳ୍ପ କେତେଟା ରାଜ୍ୟରେ କମ୍ୟୁନିଜିମ୍ ଅଛି, ଚାଇନା ସେଥିରୁ ଗୋଟେ, ଆଉ କେହି କେହି ତା'ର ସାଙ୍ଗସାଥି ଅଳ୍ପ କିଛି ଥିବେ, କିନ୍ତୁ ଆମ ଦେଶରେ କିଛି ତା'ର ଗୋଡ଼ାଡ଼ିଆଁ ଅଛନ୍ତି। ଆଶ୍ଚର୍ଯ୍ୟର କଥା ସିଏ ହେଲେ ମାଓ ସେତୁଂ, ଆମ ଚାଇନାର ଯିଏ ଗଡ୍ ଭଳିଆ ତାଙ୍କୁ ସେମାନେ ପୂଜା କରନ୍ତି, ଚାଇନାକୁ ମୁକ୍ତି ଦେବା ପ୍ରଦାନ କରିବା ବା ଚାଇନାର ସମସ୍ତ ମଙ୍ଗଳ ଇତ୍ୟାଦି କରିବା ପାଇଁ ମାଓ ସେତୁଙ୍କୁ ଆସିଥିଲେ, ଚାଓନଲାଇ ମାଓ ସେତୁଂ। ଚାଓନଲାଇ ଥିଲେ ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ଏବଂ ଏଥିରେ ପ୍ରେସିଡେଣ୍ଟ, ଏବଂ ମାଓ ସେତୁଂ ବହୁତ ବହି ଲେଖିଛନ୍ତି, ବହୁତ କହିଛନ୍ତି କମ୍ୟୁନିଷ୍ଟ ଉପରେ, କମ୍ୟୁନିଜିମ୍ ଉପରେ। ଆମ ଦେଶରେ ଦଳେ ବାହାରିଲେ ଯେଉଁମାନେ ବହୁତ ବେଶୀ ମଣିଷମାନଙ୍କର କ୍ଷତି କରୁଛନ୍ତି, ଯେଉଁମାନେ ଉଗ୍ରପନ୍ଥୀ ସବୁ, ସେମାନେ ତାଙ୍କ ନାଁରେ ମାଓ ମାଓଇଷ୍ଟ ମାଓବାଦୀ, ଏଇଟା ମାଓବାଦୀ ମାନେ କ'ଣ? ଖୁବ କମ୍ ଲୋକ ଜାଣିଥିବେ ମାଓ ସେତୁଙ୍କୁ ମାଓ କୁହାହେଉଛି। ଚାଇନାରେ ଯିଏ ମାଓ ସେତୁ ଥିଲେ, ଯେତେବେଳେ କମ୍ୟୁନିଜିମ୍ ଏ ଓଡ଼ିଶାର ଭାରତବର୍ଷର କମ୍ୟୁନିଷ୍ଟ ପାର୍ଟି ଦୁଇ ଦଳ ହୋଇଗଲା, ଗୋଟେ କମ୍ୟୁନିଜିମ୍ ରାଇଟ୍ ଆଉ ଗୋଟେ କମ୍ୟୁନି ଲେଫ୍ଟ, ଲେଫ୍ଟଟାକୁ ନିଜକୁ କହିଲା ମାଓଇଷ୍ଟ ହେଲା, କମ୍ୟୁନିଷ୍ଟ ତୁମେ ପଲିଟିକାଲ ପାର୍ଟି, ମାଓଇଷ୍ଟ ଦଳ, ମାଓଙ୍କ ମତବାଦରେ ଆମେ କାମ କରିବୁ ବୋଲି କହୁଛ, ଠିକ୍ ଅଛି। କିନ୍ତୁ ଜଙ୍ଗଲରେ ଲୁଚିକି ରହିକି ଯେଉଁ ଉଗ୍ରପନ୍ଥୀ ଅଛନ୍ତି ସେମାନେ ନିଜକୁ ମାଓଇଷ୍ଟ କହୁଛନ୍ତି, ତା ସେ ମାଓ ଭଦ୍ରଲୋଟି ମାଓ ସେତୁଙ୍କ ଭଦ୍ରଲୋଟି କେମିତି ଭଦ୍ରଲୋକ ବୁଝା ପଡ଼ୁନି? ଯେଉଁମାନେ ଲୁଚି ପଶି ମଣିଷଙ୍କୁ ମାରୁଛନ୍ତି, ପୋଲିସଙ୍କୁ ମାରୁଛନ୍ତି, ଆର୍ମିଙ୍କୁ ମାରୁଛନ୍ତି, ବନ୍ଧ ଭାଙ୍ଗୁଛନ୍ତି, ସ୍କୁଲ ଉଡ଼ାଉଛନ୍ତି, ସବୁ ଅଫିସ ଦପ୍ତର ଉଡ଼େଇ ଦେଉଛନ୍ତି, ସେମାନେ ନିଜକୁ ମାଓଇଷ୍ଟ କହୁଛନ୍ତି। ଆଉ ସାର୍ ଆମେ ମାଓ ସେତୁଙ୍କ ଶିଷ୍ୟ ଏକଥା କହୁଛନ୍ତି, ସେ ମାଓ ସେତୁଟି କେଉଁ ଜାତିର ଭଦ୍ରଲୋକ ହେଇଥିବେ ସେ, ଏବଂ ତାଙ୍କ ରାଷ୍ଟ୍ରରେ ତାଙ୍କ ରାଜ୍ୟରେ ସେ ପାଆନ୍ତି? ଯେମିତି ଆମର ସବୁ ସରକାରୀ ଦପ୍ତରରେ, ଆମ ସରକାରୀ ଦପ୍ତରରେ କାହା ଫଟୋ ଥାଏ? ମହାତ୍ମା ଗାନ୍ଧୀଙ୍କ ଫଟୋ ଥାଏ। ଅଧିକାଂଶ ସରକାରୀ ଦପ୍ତରରେ ମହାତ୍ମା ଗାନ୍ଧୀଙ୍କ ଫଟୋ ନିଶ୍ଚୟ ଥିବ, ତାଙ୍କ ସେଥିରେ ମାଓ ସେତୁଙ୍କ ଫଟୋ ଥିବ। ଏଠି ଆମ ଭାରତବର୍ଷ ପାଇଁ ମହାତ୍ମା ଗାନ୍ଧୀ ଯାହା, ତାଙ୍କ ପାଇଁ ମାଓ ସେତୁଙ୍କ ସେୟା। ଏଇ କମ୍ୟୁନିଜିମ୍ ରାଷ୍ଟ୍ର ଆସ୍ତେ ଆସ୍ତେ ସମସ୍ତଙ୍କର, ସେତେବେଳେ ଭୟ ଥିଲା କ'ଣ? 1978 କଥା କୁହା ହୁଏ ତ, ସେତେବେଳେ ଭୟ ଥିଲା ଏ ତରୁଣମାନେ ସେଇ ଧାରାକୁ ବେଶୀ ମାଡ଼ିଯିବେ, ତରୁଣମାନେ ସବୁ କମ୍ୟୁନିଷ୍ଟ ଧାରକୁ ଚାଲିଯିବେ। ଆମମାନେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଏକଦମ ନିଚ୍ଛକ ସତ୍ୟ ହେଉଛି ଅଧିକାଂଶ ଛାତ୍ର ଭିତରେ ଏଇ କମ୍ୟୁନିଷ୍ଟର ପ୍ରଭାବ ଥିଲା, ଆମ ଭିତରେ ଥିଲା, ଏବଂ ଏଇଟା ଗୋଟେ କୌଣସି ନମ୍ରତାର ସ୍ୱଭାବ ନୁହଁ, ନମ୍ରତାର ଚିହ୍ନ ନୁହଁ। କମ୍ୟୁନିଷ୍ଟ ପ୍ରଭାବ ମାନେ ମାନେ ଯେତେ ବଡ଼ ଲୋକ ମାର୍ଦ୍ୟ, ମାର୍ଦ୍ୟ ମାନେ ତାଙ୍କୁ ଧ୍ୱଂସ କର, ଲୁଟି ଆଣିବ, ତାଙ୍କ ସମ୍ପତ୍ତି ଲୁଟି ଆଣ। ଆରେ ସିଏ ତାଙ୍କ ରୋଜଗାର କରି ବଡ଼ ଲୋକ ହେଇଛନ୍ତି, ତମେ ରୋଜଗାର କରି ବଡ଼ ଲୋକ ସେ ମନା କରୁଛନ୍ତି? ତାଙ୍କୁ ଅର୍ଥ ତମେ ଆଣିବା ଦରକାର ବା ତମେ ଅର୍ଥ ଉପାର୍ଜନ କରିବା ଦରକାର। ତାଙ୍କର ଅର୍ଥ ଉପାର୍ଜନ କରି ବଡ଼ ଲୋକଟା କ'ଣ ପାପ ତାଙ୍କ ପାଇଁ? ଆଉ ତାଙ୍କ ଅର୍ଥ ଛଡ଼େଇ ନେଇ ଆସିଲେ ତମେ ତାକୁ କ'ଣ ଜୀବନଯାକ ବସି ଖାଇବ? କିଛି ସମୟ ପାଇଁ ବଣ୍ଟାବଣ୍ଟି ହେଇଯିବ ହୁଏତ, ତାପରେ ସବୁତକ ବଡ଼ ଲୋକଙ୍କୁ ପୃଥିବୀରେ ଯଦି ତମେ ମାରିଦେଇପାର ବା ତାଙ୍କ ଲୁଟନ କରି ଆଣିପାର, ତଥାପି ତମର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଗୋଟେ ଏଭଳି ଭୟଙ୍କର ଚିନ୍ତାଧାରା, କମ୍ୟୁନିଷ୍ଟ ଚିନ୍ତାଧାରା ଯେ ବ୍ୟାପକ ଭାବରେ ମାଡ଼ିଯାଏ, ବହୁତ ମାଡ଼ିଯାଏ। ସେଇଥିପାଇଁ କୁହାହେଉଛି କମ୍ୟୁନିଜିମର ଏକଛତ୍ରବାଦର ରାକ୍ଷସ ଲୀଳା ମଧ୍ୟରେ ପଡ଼ିଯିବ। ଗଣତନ୍ତ୍ର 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 କହି ବୁଲିଲେ ଚଳିବ ନାହିଁ, ଆମେ ସବୁ ଡେମୋକ୍ରାସି ଡେମୋକ୍ରାସି ଗଣତନ୍ତ୍ର କ'ଣ ଡେମୋକ୍ରାସି ସେମିତି କହିଲେ ହେବ ନାହିଁ। ଗଣତନ୍ତ୍ର ଅର୍ଥ ସ୍ୱେଚ୍ଛାଚାର ଭୋଗ ଅମାପ ବ୍ୟକ୍ତି ସ୍ୱାଧୀନତା ନୁହେଁ, ଅମାପ ଆମେ କହୁଛୁ ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ଜଣକୁ ଯାଇ ତାଙ୍କ ଘର ଦ୍ୱାର ମୁହଁରେ ଶୋଧିବ ଧରି
ଶୋଧିବ ଯଦି ସିଏ ଆସି କହିବେ କାହିଁକି ନା ଏଇଟା ଗଣତନ୍ତ୍ର ଆମର କହିବାର ଅଧିକାର ଅଛି, ତୁମେ ଶୋଧୁନା ତୁମର ବି ଅଧିକାର ଅଛି ଶୋଧ, ଏଇ ଗଣତନ୍ତ୍ର କହିବାର ଅଧିକାର ଅଛି ମାନେ ଦରକାର ପଡ଼ିଲେ ଯେଉଁ ଜାଗାରେ ଦରକାର ଯାହା ଉଚିତ ସେ କଥା ତୁମେ ଚିନ୍ତା କରିପାରୁଛ, ତୁମେ ଉଚିତ କଥା ତୁମେ କହିପାରିବ, ତୁମେ ସ୍ପଷ୍ଟ ଭାବରେ ତୁମର ମତାମତ ଦେବା ପାଇଁ ତୁମ ଅଧିକାର ଅଛି, କହିବାର ଅଧିକାର ଅଛି ନା ଯାହାକୁ ଦେଖିବ ତାକୁ ଶୋଧିବ କରୁନୁ କେସ୍, ମୁଁ ତ କହିଦେବି ଫ୍ରି କ'ଣ ଫ୍ରିଡମ୍ ଟୁ ସ୍ପିଚ୍, ଆମର ରାଷ୍ଟ୍ରରେ ଅଛି ଫ୍ରିଡମ୍ ଟୁ ସ୍ପିଚ୍, କଥା ଉପରେ ମାନେ ବାଧା ଦେଇପାରିବେନି କହିବାର, ଏମିତି ନୁହଁ ଗଣତନ୍ତ୍ରର ଯଥାର୍ଥ ଭିତ୍ତି ହେଉଛି ଆଧ୍ୟାତ୍ମିକତା, ଏଇଠି ଆସିଲା ଆମ ସଲ୍ୟୁସନ୍, ଗଣତନ୍ତ୍ର ପ୍ରକୃତ ଭିତ୍ତି ହେଉଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତା ମାନେ ନିଜ ଭିତର ଚେତନା ମାଧ୍ୟମରେ ତୁମେ ପରିଚାଳିତ ହେବ, ଚେତନା ମାଧ୍ୟମରେ ଯଦି ଆଧ୍ୟାତ୍ମିକତା ପରିଚାଳିତ ହୁଏ ତାହେଲେ ଆଧ୍ୟାତ୍ମିକତାରେ ଯେଉଁ ସବୁ ସମସ୍ୟା ବା ଆମେ ଦୈନନ୍ଦିନ ଜୀବନରେ ଯେଉଁ ପ୍ରକାର ସବୁ ସମସ୍ୟା ଆମେ ଭୋଗୁଛୁ ଦେଖୁଛୁ ତା ଆଉ ରହିବନି, କାରଣ ଚେତନା ସ୍ତରରେ ସବୁ ସଲ୍ୟୁସନ୍ ଅଛି ନା, ଚେତନା ସ୍ତରରେ ସବୁ ପ୍ରକାରର ସଲ୍ୟୁସନ୍ ଅଛି, ତେଣୁ ଯାହା ଯାହା ସମସ୍ୟା ଗଣତନ୍ତ୍ର ହେଉ ଯାହା ହେଉ ତା ସ୍ତରରେ ଗଲେ ସମାଧାନ ହୋଇଯିବ, ତେଣୁ ଡେମୋକ୍ରାସିର ଅର୍ଥ ଅସଲ ଭିତ୍ତି ହେଲା ଆଧ୍ୟାତ୍ମିକତା, ବ୍ୟକ୍ତିର ଯେଉଁ ସ୍ୱତନ୍ତ୍ରତା ବା ସ୍ୱରାଜ୍ୟ ଆମେ ଚାହୁଁ ତାହା ଏକ ଆଧ୍ୟାତ୍ମିକ ବୃତ୍ତି, ଆଧ୍ୟାତ୍ମିକ ଧାରାରେ ଯିଏ ଗତି କରିବ ସେ ସ୍ୱରାଜ୍ୟ ନେଉ, ତାର ବ୍ୟକ୍ତି ସ୍ୱାଧୀନତା ଦିଆଯାଉ, କାହିଁକି ନା ସେ ଜାଗାରେ ଭୁଲ ହେବାର ପ୍ରଶ୍ନ ଉଠୁନି, ଜଣେ ଯଦି ନିଜ ଚେତନା ଦ୍ୱାରା ପରିଚାଳିତ ହେବ ସେଥିରେ ସ୍ୱାଧୀନତା ତାକୁ ଦିଆଯିବା ଉଚିତ, ଏବଂ ତାହେଲେ ହିଁ ପ୍ରକୃତରେ ସେ ପ୍ରକୃତରେ ସେ ଠିକ୍ ଧାରାରେ ଚାଲିପାରିବ, ଏବଂ ତାକୁ ସ୍ୱତନ୍ତ୍ରତା ବା ସ୍ୱରାଜ୍ୟ ଆଧ୍ୟାତ୍ମିକ ଧାରା ହିଁ ଦେବା ଉଚିତ, ଗଣତନ୍ତ୍ର ପ୍ରତିଷ୍ଠା ନହେଲେ ଆଧ୍ୟାତ୍ମିକ ବିକାଶ ସମ୍ଭବ ନୁହେଁ, ତେଣୁ ଗଣତନ୍ତ୍ର ମାଧ୍ୟମରେ ଯେମିତି ଆଧ୍ୟାତ୍ମିକ ଧାରାରେ ଗଣତନ୍ତ୍ର ପରିଚାଳିତ ହେବ ସେମିତି ଗଣତନ୍ତ୍ର ମାଧ୍ୟମରେ ମଧ୍ୟ ଆଧ୍ୟାତ୍ମିକତାର ବିକାଶ ହେବ, ଏକ ଛତ୍ର ବାଦ ହେଇପାରିବନି, କମ୍ୟୁନିଷ୍ଟ ରାଜ୍ୟରେ ହେଇପାରିବନି, ତେଣୁ ଗଣତନ୍ତ୍ରର ପ୍ରତିଷ୍ଠା ନହେଲେ ଆଧ୍ୟାତ୍ମିକ ବିକାଶ ସମ୍ଭବ ନୁହେଁ, ସେପରି ଆଧ୍ୟାତ୍ମିକ ପ୍ରଚାର ନହେଲେ ଗଣତନ୍ତ୍ର ତିଷ୍ଠି ପାରିବନି, ଇଣ୍ଟରଡିପେଣ୍ଡେଣ୍ଟ ଗଣତନ୍ତ୍ର ଏବଂ ଆଧ୍ୟାତ୍ମିକ ଡେମୋକ୍ରାସି ଆଣ୍ଡ ସ୍ପିରିଚୁଆଲିଟି ଇଣ୍ଟରଡିପେଣ୍ଡେଣ୍ଟ, ଡେମୋକ୍ରାସି ମାଧ୍ୟମରେ ତୁମେ ଆଧ୍ୟାତ୍ମିକ ଚିନ୍ତା କରିପାରିବ ଏବଂ ଆଧ୍ୟାତ୍ମିକ ଚିନ୍ତାକୁ ଡେମୋକ୍ରାସିରେ ପ୍ରୟୋଗ କରିପାରିବ, ଗଣ ହିଁ ଭଗବାନ, ଜନତା ହିଁ ଜନାର୍ଦ୍ଦନ, ଜାତି ହିଁ ସମଷ୍ଟିଗତ ଦିବ୍ୟଶକ୍ତି, ଏହି ଭାବ କଥାର ମୂଳ ଭିତ୍ତି ଆଧ୍ୟାତ୍ମିକ, କ'ଣ ଯେ ନା ଗଣ ହିଁ ଭଗବାନ, ଗଣ ମାନେ ଦଳ ଗୋଷ୍ଠୀ, ଗଣତନ୍ତ୍ର ରାଷ୍ଟ୍ର ଜନଗଣଙ୍କର ରାଷ୍ଟ୍ର, ଗଣ ହିଁ ଭଗବାନ, ଜନତା ହିଁ ଜନାର୍ଦ୍ଦନ, ଜନାର୍ଦ୍ଦନ ଭଗବାନ, ଜାତି ହିଁ ସମଷ୍ଟିଗତ ଦିବ୍ୟଶକ୍ତି, ଯେତେ ଯେତେ ଜାତି ମନୁଷ୍ୟ ଜାତି ସବୁ ଏମାନେ ଗୋଟେ ଗୋଟେ ସମଷ୍ଟି ଦିବ୍ୟ ଭଗବାନଙ୍କ ଶକ୍ତିର ଗୋଟେ ସମଷ୍ଟିଗତ ଶକ୍ତି, ଏଇ ଭାବ କଥାର ମୂଳ ଭିତ୍ତି ଆଧ୍ୟାତ୍ମିକ, ଏଇ ଯେଉଁ ଭାବନା ଏଇ ଯେଉଁ କଥା ଆଧ୍ୟାତ୍ମିକ କଥା ହେଲେ ହିଁ ଏ କଥା ଜଣେ ଭାବିପାରିବ, ତା'ର ମୂଳ ଭିତ୍ତି ହେଉଛି ଆଧ୍ୟାତ୍ମିକ, ଅତଏ କେତେକ ବ୍ୟକ୍ତି ଆଧ୍ୟାତ୍ମିକ ପ୍ରତିଷ୍ଠା ଲାଭ କରିବା ଏକାନ୍ତ ଆବଶ୍ୟକ, ହଠାତ୍ ତ ସମସ୍ତେ ହେଇପାରିବନି, ଅନ୍ତତଃ କେତେ ଜଣ ତ ନିହାତି ଦରକାର ନା, କେତେ ଜଣ ଦିନ ହବ ହବନି, ଗୋଟେ ଏଇ ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଗୋଟେ କବିତା ଥିଲା ମୁଁ ଗୋଟାଏ ଧାଡ଼ି ମନେ ଅଛି, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି, ମୁଠି ମନ ପଡ଼ୁନି ଦେଶାତ୍ମବୋଧ ରାଇଟର କିଏ, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି, ପାଣି ଛଡ଼ାଇବା ପଡ଼ିବ ଜୀବନକୁ, ଅନ୍ତ କେତେ ଜଣ ତ କରିବା ସମର୍ଥନ କରନ୍ତୁ, ଆମେ କେତେ ଜଣ ତ କରିବା ସେମିତି କେତେ ଜଣଙ୍କୁ କୁହାହେଉଛି, ଏଇ ଆଧ୍ୟାତ୍ମିକରେ କେତେ ଜଣ ଯଦି ପରିବର୍ତ୍ତନ ନ ହୁଅନ୍ତୁ, କେତେ ଜଣ ନିହାତି ଚେଷ୍ଟା କରି ପରିବର୍ତ୍ତନ ହେବା ଦରକାର, କେତେକ ବ୍ୟକ୍ତି ଆଧ୍ୟାତ୍ମିକ ପ୍ରତିଷ୍ଠା ଲାଭ କରିବା ଏକାନ୍ତ ଆବଶ୍ୟକ, ଭାରତରେ ଗଣତନ୍ତ୍ର ସୁରକ୍ଷା ଏକ ପ୍ରବଳ ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ ହେଉଛି, ତାପରେ ଭାରତବର୍ଷ କଥା ଆସିଲା, ଭାରତବର୍ଷ ଯେଉଁ ଗଣତନ୍ତ୍ର ଯେଉଁ ଡେମୋକ୍ରାସି କୁହାହେଉଛି ଇଏ ଗୋଟେ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ ରହୁଛି, କାରଣ ଭାରତବର୍ଷରେ ଯାହା ବି ହେଉଛି ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ ରହୁଛି, ବାହାରକୁ ଯେତେ ଅସ୍ପଷ୍ଟ
କୁହୁଡ଼ିଆ ଦୃଷ୍ଟି ସବୁ କିଛି ଦେଖାଯାଉନି, ସେ ବି ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ। ହଠାତ୍ ଆମେ କିଛି ବୁଝିପାରୁନୁ ଜାଣିପାରୁନୁ, ସେ ମଧ୍ୟ ଆମକୁ ବୁଝିବା ସମୟ ହେଇସେନି ଆସିନି, ଆମେ ବୁଝିବା ପାଇଁ ସେଇ ପ୍ରକାର ଧାରାରେ ଚେଷ୍ଟା କରୁନି ଆମେ, ଏବଂ ବୁଝିଯିବା ନିଶ୍ଚୟ ସମୟ ଆସିବ ବୁଝିପାରିବା। ଭାରତରେ ଗଣତନ୍ତ୍ର ସୁରକ୍ଷା ପ୍ରବଳ ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ ଫଳରେ ହେଉଛି, ଫଳରେ ଆସୁରିକ ଶକ୍ତି ଭାରତକୁ କବ୍ଜା କରିପାରୁନାହିଁ, କିନ୍ତୁ ଘୋର ବିପର୍ଯ୍ୟୟ ଦେଖାଯାଉଛି। ଆସୁରିକ ଶକ୍ତି ଧ୍ୱଂସ କରିପାରୁନି, ଭାରତର କିଛି କ୍ଷତି କରିପାରୁନି, କିନ୍ତୁ ହଇରାଣକୁ ହଇରାଣ କରୁଛି ବରାବର ବରାବର, ମଝିରେ ମଝିରେ ବିଭିନ୍ନ ପ୍ରକାରର ବିକ୍ଷୋଭ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରି ଭାରତକୁ କିଲିବିଲି କରୁଛି। ତେବେ ଏଠାରେ ଆମେମାନେ ଯେଉଁ ଆଧ୍ୟାତ୍ମିକ ଶକ୍ତିର ବିଷୟ ବାରମ୍ବାର ଉଲ୍ଲେଖ କରୁଛୁ, ତାହା ସେହି ପୁରାତନ ଧର୍ମ ଓ ରାଜନୀତି ବା କ୍ରିୟାକର୍ମର ବିଷୟ ନୁହେଁ, ଅଥବା ମଠ ମନ୍ଦିର ଗୀର୍ଜା ବା ମସଜିଦର କଥା ନୁହେଁ, ଅଥବା ସଂସାର ବର୍ଜନ ବା ନିର୍ମାଣ ବା ମୁକ୍ତିର କଥା ନୁହେଁ। ବହୁତ ଥର ଏ ବିଷୟରେ ଆମେ ଆଲୋଚନା କରିଥିଲେ, ପୁରାତନ ଆଧ୍ୟାତ୍ମିକତାର କଥା ଆଉ ନାହିଁ, ମଠ ମନ୍ଦିର ମସଜିଦ ଭିତରେ ଆଧ୍ୟାତ୍ମିକତାକୁ ଆଉ ସୀମିତ ନାହିଁ, କିମ୍ବା ପୁରାତନ ଧାରାରେ ଯେତେ ସବୁ କାର୍ଯ୍ୟ କରାହେଉଥିଲା ସଂସାର ବର୍ଜନ ନିର୍ବାଣ ମୁକ୍ତି ଏସବୁଥିରେ ଆଧ୍ୟାତ୍ମିକ କଥା ଆଉ ନାହିଁ, ତାର ଉର୍ଦ୍ଧକୁ ଚାଲିଗଲା। ସେପରି କୌଣସି ଆଧ୍ୟାତ୍ମିକତା ଆଉ ସଂସାର ନିମିତ୍ତ ପର୍ଯ୍ୟାପ୍ତ ନୁହେଁ, ଅତ୍ୟନ୍ତ ଥିଲା, ତା'ର ଗୋଟେ ମୂଲ୍ୟ ଥିଲା, ତା'ର ଗୋଟେ ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଯଥେଷ୍ଟ ନୁହଁ, ପର୍ଯ୍ୟାପ୍ତ ନୁହଁ ବର୍ତ୍ତମାନ। ଆଉ ଆମେ ଆଧ୍ୟାତ୍ମିକ କହିକି ଏଇ ପୂଜା ପାର୍ବଣ ଭୋଗ ରାଗ ବ୍ରତ ଉପବାସ ଏସବୁ ନିଜର ଆବଶ୍ୟକତା ଖୁସି ଦେଲେ କରିପାରେ, କିନ୍ତୁ ତା ମାଧ୍ୟମରେ ପରିବର୍ତ୍ତନ ସମ୍ଭବ ନୁହେଁ। ପରିବର୍ତ୍ତନ କରିବା ପୂର୍ବ ଅନ୍ତର ହୃଦୟର ଯେଉଁ ଅପ୍ରକାଶିତ ସତ୍ତା ଆତ୍ମା, ତାଙ୍କୁ ପ୍ରକାଶ କରିବା ଫଳରେ ଏହି ଆଧ୍ୟାତ୍ମିକ ଶକ୍ତି ହେଲା ଅତିମାନସ ଦିବ୍ୟ ଶକ୍ତି। ବର୍ତ୍ତମାନ ଯେଉଁ ଅତିମାନସ ଦିବ୍ୟ ଶକ୍ତି କାର୍ଯ୍ୟ କରୁଛି ପୃଥିବୀରେ, ସିଏ ହେଉଛି ଆଧ୍ୟାତ୍ମିକ। ଏହା ପୃଥିବୀ ସଂସାର ଜୀବନ କର୍ମକୁ ରୂପାନ୍ତରିତ କରିବ, ସେଇଥିପାଇଁ ଅବତରଣ କରିଛନ୍ତି ଅତିମାନ ଶକ୍ତି। ଆମ ଜୀବନ, ଆମ ଧାରା, ଆମ ବଞ୍ଚିବା ଧାରା, ସଂସାର, ପୃଥିବୀ, ସମସ୍ତ ଆମ କର୍ମ ସବୁକୁ ସେ ରୂପାନ୍ତରିତ କରିବ। ବୈଜ୍ଞାନିକ ଶକ୍ତି ବାହ୍ୟ ଜୀବନକୁ ରୂପାନ୍ତରିତ କରିଛି, ସେହିପରି ଅତିମାନ ଶକ୍ତି ଅନ୍ତର୍ଜୀବନ ରୂପାନ୍ତରିତ କରି ନୂତନ ମାନବର ଉଦ୍ଭବ ନିମିତ୍ତ ରାସ୍ତା ଖୋଲିଦେବ। ବୈଜ୍ଞାନିକ ଧାରାରେ ବାହାର ବହୁତ ପରିବର୍ତ୍ତନ ହୋଇଯାଇଛି, ବାହାର ସବୁ ରୂପାନ୍ତରିତ ହୋଇଗଲା। ଆମେ 50 ବର୍ଷ ତଳ କଥା ବର୍ତ୍ତମାନ କଳ୍ପନା କରିବନି, 50 ବର୍ଷ ତଳର କଥା ବର୍ତ୍ତମାନ କଳ୍ପନା କରିହେଉନି। କଟକ ସହରକୁ କୁହାହେଉଛି 1000 ବର୍ଷର ସହର, ଅର୍ଥାତ୍ 1000 ବର୍ଷ ତଳୁ କଟକ ସହର ଥିଲା। ମୁଁ 50 ବର୍ଷ ତଳର ଯାହା ଦେଖିଛି, 55-60 ବର୍ଷ ତଳେ ଯାହା ମୁଁ ଦେଖିଛି, ବର୍ତ୍ତମାନ ତ କଳ୍ପନା କରିବନି ତା ସାଙ୍ଗରେ, ତାହେଲେ 1000 ବର୍ଷ ତଳେ କ'ଣ ଥିବ, ଏହାକୁ ସହର କୁହାହେଉଛି। 1000 ବର୍ଷ ତଳେ ଏହା ସହର ଥିଲା, ତେଣୁ ସବୁକିଛି ରୂପାନ୍ତରିତ, ବାହ୍ୟ ଜୀବନ ପ୍ରବଳ ଭାବେ ରୂପାନ୍ତରିତ ହୋଇଯାଇଛି ବୈଜ୍ଞାନିକ ପ୍ରଭାବରେ, ଠିକ୍ ସେମିତି ଅନ୍ତର୍ଜୀବନ ରୂପାନ୍ତରିତ ହେବ ଅତିମାନ ଶକ୍ତିର ପ୍ରଭାବରେ, ଏବଂ ଏହାରି ଫଳରେ ଏକ ନୂତନ ମାନବର ଉଦ୍ଭବ ନିମିତ୍ତ ରାସ୍ତା ଖୋଲିଦେବ। ଯେଉଁ ନୂତନ ମାନବ ଜାତି ସୃଷ୍ଟି ପାଇଁ ମା ଓ ଶ୍ରୀ ଅରବିନ୍ଦ ଆସିଛନ୍ତି, ଏ ଉଭୟର ସହଯୋଗ ଦରକାର, ବାହାରେ ବି ଭିତରେ ବି। ଏହା ହିଁ ବର୍ତ୍ତମାନ ପରିସ୍ଥିତି, ଏବଂ ଏହି ଭିତରେ ଆମମାନଙ୍କୁ ଅଗ୍ରସର ହେବାକୁ ହେବ। ଏହା ଏ ବର୍ତ୍ତମାନ ପରିସ୍ଥିତି ଯେ ଏହା ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ ଫଳରେ ଆମର ଅସଲ ବାଟ ଖେଟିବ, ଏବଂ ଏହି ଭିତରେ ଆମମାନଙ୍କୁ ଅଗ୍ରସର ହେବାକୁ ହେବ। କାଲି ପଡ଼ିବା ଆଉ ଗୋଟେ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ, ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ।
ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ପରମ ସିଦ୍ଧିକର୍ତ୍ତା ହେ ଭଗବାନ ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜୀବନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। ଇନ୍ ଦ ନେମ୍ ଅଫ୍ ଦି ମଦର ଫର୍ ଦି ସେକ୍ ଅଫ୍ ଦି ମଦର ବାଇ ଦି ପାୱାର ଅଫ୍ ଦି ମଦର ଉଇଥ୍ ଦି ଷ୍ଟ୍ରେଙ୍ଥ ଅଫ୍ ଦି ମଦର ଟୁ ଅଲ୍ ଆଡଭର୍ସ ହାର୍ମଫୁଲ୍ ବିଙ୍ଗ ଅର୍ ଫୋର୍ସ ଆଇ ଅର୍ଡର୍ ଟୁ କ୍ୱିଟ୍ ଦିସ୍ ପ୍ଲେସ୍ ଆଟ୍ ୱାନ୍ସ ଆଣ୍ଡ ଫର୍ ଏଭର।